ଦୟା ନଦୀର ବନ୍ୟା ଜଳ ଗାଁ ଭିତରେ ପଶିଲା। ପିପିଲି ବ୍ଲକର କଣ୍ଟି, ବାରିମୂଳ, ଅନ୍ତପୁର, ମଠସାହି, ମାଧିପୁର ଏଇ ଯେଉଁ ପାଞ୍ଚଟି ଗାଁ ଅଛି, ଇଏ ଦୁଇଟି କାଜର ମଧ୍ୟବର୍ତ୍ତୀ ଅଞ୍ଚଳ। ଯେହେତୁ ଏଠି ଗୋଟେ ଆମର କାଜ ଯେଉଁ ଅଛି, ଦୟା ନଦୀରେ ଯେଉଁ କାଜ ଅଛି, 752 ଫୁଟର ଲମ୍ବାର କାଜ ଅଛି, ଯାହାକି ଏ କଣ୍ଟି ଗାଁ ମୁଣ୍ଡରେ ଯେଉଁ କାଜ ଅଛି, ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ ପରିଆସିଛି। ଯେହେତୁ ଗାଁ ଭିତରେ ସମସ୍ତଙ୍କ ଗାଁ ବର୍ତ୍ତମାନ ଘରଦ୍ୱାର ବୁଡ଼ିଗଲାଣି। ଲୋକମାନେ ଯେଉଁ ବଜାର ଘାଟକୁ ଯିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ କେହି ଯାଇପାରୁନାହାନ୍ତି। ଅଣ୍ଟାଏ ଅଣ୍ଟେ ଉଚ୍ଚର ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଲୋକମାନେ ଆତଙ୍କିତ ଭିତରେ ଅଛନ୍ତି। ଗାଁର ଘର ଭିତରକୁ ପାଣି ଲାଗିଲାଣି। ଗାଁ ଦାଣ୍ଡରେ ଲୋକ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଗାଁ ଦାଣ୍ଡରେ ପାଣି ବର୍ତ୍ତମାନ ରୋଡ଼ କ୍ରସ୍ କରୁଛି। ଲୋକମାନେ ଆଉ ଗାଡ଼ିଆ ପୋଖରୀ କିମ୍ବା ନଳକୂପକୁ ନଯାଇକି ନିଜ ଗାଁ ରାସ୍ତା ଉପରେ ବାସନପଟା ଧୁଆଧୋଇ କରିବା ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି। ଆଉ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁ, ଲୋକମାନେ ବର୍ତ୍ତମାନ ଏଇ ଯେଉଁ ରାସ୍ତାରେ ଅତିକ୍ରମ କରୁଛନ୍ତି, ବଡ଼ ବିପଦସଂକୁଳ ଅବସ୍ଥାରେ ଅତିକ୍ରମ କରୁଛନ୍ତି। ଲୋକଙ୍କଠୁ ମତାମତ ନେବା, କ'ଣ ରହିଛି ତାଙ୍କର ଅସୁବିଧା, କେଉଁ ପ୍ରଶାସନ କିଏ ପହଞ୍ଚିଲାଣି, କ'ଣ ଅସୁବିଧା ସବୁ ଅଛି, କ'ଣ କହିବେ? 752 ଫୁଟ ତଳେ କଣ୍ଟି କାଜରେ ଅବସ୍ଥିତ, ଏତୁ ସମ୍ପୂର୍ଣ୍ଣ ରୂପେ ହରିଜନ ସାହି ବାସନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛନ୍ତି। ପାଣି ଭିତରେ ଯିବା ଆସିବା କରାଯାଉଛୁ, ଆଉ ସଉଦାପତ୍ର ଜିନିଷପତ୍ର ଆଣିବା ପାଇଁ ଅଣ୍ଟା ପାଣିରେ ବସିକି ଯିବା ଆସିବା ପାଇଁ କରୁଛୁ। ପ୍ରଶାସନିକ ଅଧିକାରୀ କିଏ ଆସିଲେ? ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଦେଶ ସ୍ୱାଧୀନ ହେଲାଠୁ ବୋଧେ କେହି ଆସିନାହାନ୍ତି। ଆଜି କ'ଣ ଆସିବେ? କ'ଣ ସମସ୍ୟା ସବୁ ସମସ୍ୟା ତ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ଜଳହରରେ ଅଛୁ, ଖାଇବା ପିଇବା ପାଇଁ ଅସୁବିଧା, ଯୋଗାଯୋଗ ଅସୁବିଧା, ଘରୁ ବାହାରି ପାରୁନାହାନ୍ତି, ଗାଈ ଗୋରୁ ଛେଳିମାନେ ସବୁ ବନ୍ଦ ଅଛି। ବର୍ତ୍ତମାନ ଏଠି ଯାହା ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି, ସେଥିପାଇଁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତା ସହିତ ବର୍ତ୍ତମାନ ମାନେ ମାର୍କେଟ ଠାରୁ ଲୋକଙ୍କର ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ଯେହେତୁ ହୋଇଛି, ଏଠାରେ ସେମାନେ କିଛି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରୁନାହାନ୍ତି। ଗାଁ ଭିତରେ ଏକ ପ୍ରକାର ଜଳବନ୍ଦୀ ହୋଇକି ରହିଛନ୍ତି। ଜଣେ ଅଛନ୍ତି ଆମର ଏଇ ଗାଁରେ, ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କଠୁ ମତାମତ ନେବା। ନାଇଁ, ପ୍ରତିବର୍ଷ ଆସୁଛି ଏମିତି, ପ୍ରଶାସନ ଅଧିକାରୀ କିଏ ଆସୁଛି କିଏ ନାହିଁ, ଏମିତି ଅସୁବିଧାରେ ଯାଇକିରି ସଉଦାପତ୍ର ଭଲ ମନ୍ଦ ବାହାରୁ କିଣିବାକୁ ପଡ଼ୁଛି ଅଣ୍ଟାଏ ବେଗେ ପାଣିରେ। ଆଉ ଗାଁର ତ ପାଣି ଗାଁ ଦାଣ୍ଡରେ ଚାଲିଲା ଭଳିଆ ଚାଲିକିରି ଚାଲିଛି, ଲୋକ ସେଇ ଭିତରେ ଘରକୁ ପାଣି ଲାଗିଗଲାଣି। ଘରକୁ ବର୍ତ୍ତମାନ ପାଣି ଲାଗିଗଲାଣି, ଯାହା ବର୍ତ୍ତମାନ କହୁଥିଲେ ସେ ଘରକୁ ସମ୍ପୂର୍ଣ୍ଣ ଗାଁରେ ବର୍ତ୍ତମାନ ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ଚାଲିଛି, ମତାମତ ନେବା। ଆଉ ରହିଛନ୍ତି ଆଜ୍ଞା, ମେଡ଼ିସିନ ପାଇଁ ଗଲା ଔଷଧ ହେଇଛି, ଏତେ ପାଣି ଅଣ୍ଟାଏ ପାଣି ଯିବାକୁ ପଡ଼ୁଛି। ଯଦି ଏପଟୁ ଯିବୁ 3-4 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି, ଏପଟେ ବି ପାଣି ବୁଡ଼ି ଯାଇଲି, ନହେଲେ ପହଁରିକି ଯିବୁ ନହେଲେ ଏପଟେ ଯିବୁ ଏଇ ଅଣ୍ଟାଏ ପାଣି ଯିବା ଆସିବା ପାଇଁ। ଆଉ ଅଲଗା ରାସ୍ତା କୌଣସି ନାହିଁ ଆଜ୍ଞା, ଅଲଗା ରାସ୍ତା କିଛି ନାହିଁ, ସେ ବନ୍ଧରେ ଯାଇ ହେବନି ଆଜ୍ଞା, ସେପଟେ ତ ପାଣି କରୁଛି ଆଉ ସେପଟେ କ'ଣ ଯିବି। ଯାହା କହୁଛନ୍ତି ଯେ ବର୍ତ୍ତମାନ ଏ ଗାଁକୁ ବର୍ତ୍ତମାନ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ମେଡ଼ିସିନ ଠାରୁ ଆରମ୍ଭ କରି ଯେକୌଣସି ଖାଉଟି ସାମଗ୍ରୀ ଆଣିବାକୁ ଯିବାକୁ ହେଲେ ଏଇ ଅଣ୍ଟାଏ ମାନେ ଅଣ୍ଟାଏରୁ ଉଚ୍ଚର ପାଣିରେ ବର୍ତ୍ତମାନ ଲୋକମାନେ ଯାତାୟାତ କରୁଛନ୍ତି। ବହୁତ ବିପଦ ସଂକୁଳ ଅବସ୍ଥାରେ ଯିବାୟତ କରୁଛନ୍ତି। ବହୁତ ସୁଅରେ ବର୍ତ୍ତମାନ ପାଣି ଯାହା ଆମେ ଦେଖିବାକୁ ପାଉଛୁ, ପାଣି ବେଳୁବେଳେ ସୁଅ ବଢ଼ୁଛି। ହଉ ସାର୍, କ'ଣ କହିବେ, କାଲିର ପାଣି ଯେତିକି ଥିଲା ଆଜି ପାଣିର ସୁଅ ଆଜି ଅଧିକା ପ୍ରାୟ ହେଇଗଲାଣି ପାଣି। କାଲି କେତେ ଥିଲା ପାଣି ଏଠି? କାଲି ଯାହା ଥିଲା ଆଜି 1.5 ଫୁଟ ପାଣି ଅଧିକା ହେଇଗଲାଣି। ଯାହା କହୁଥିଲେ କି ବର୍ତ୍ତମାନ କାଲିଠାରୁ ଆଜିର ବର୍ତ୍ତମାନ ପାଣିର ବର୍ତ୍ତମାନ ସୁଅ ଜୋରରେ ଅଛି। ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଜଣେ ଏଇ ଗାଁର ଜଣେ ବ୍ୟକ୍ତି, ଏଇ ଯେଉଁ ନଦୀରେ ବର୍ତ୍ତମାନ ପାଇଁ ଯେଉଁ ଗାଁ ରାସ୍ତାରେ, ଇଏ ହେଉଛି ଗାଁର ରାସ୍ତା, ଏ ଗାଁ ରାସ୍ତାରେ ବର୍ତ୍ତମାନ ପାରି ହେଉଛନ୍ତି, ଗାଁ ରାସ୍ତା ପାରି ହେଉଛନ୍ତି। ପିଲାମାନେ ମଧ୍ୟ ଟ୍ୟୁବ୍ ଜରିଆରେ ଯାତାୟାତ କରୁଛନ୍ତି ଗାଁ ମଝିରେ। ଇଏ ହେଉଛି ଗାଁ ମଝିର ଦୃଶ୍ୟ, ଏଠି ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ପେଟକୁ ପାଣି ଲାଗିଗଲାଣି, ଲୋକମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ଯାଞ୍ଚ କରୁଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ସଚେତନ କରାଇନାହାନ୍ତି କି ବର୍ତ୍ତମାନ ଏ ରାସ୍ତାରେ ଯାତାୟାତ କରିବା ପାଇଁ କୌଣସି ବାରଣ ବି କରିନାହାନ୍ତି, କୌଣସି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ନାହାନ୍ତି। ଆଉ କିଛି ମତାମତ ନେବା ଏଠି ଅଛନ୍ତି? କ'ଣ କେତେ ଅସୁବିଧା ହେଉଛି ଆପଣ? ଆଜ୍ଞା, ଆମର ତ ବହୁତ ଅସୁବିଧା, ଏଠି ଆମେ ପଡ଼ିଛୁ, କୁଆଡ଼େ କି ବାଟଘାଟ ନାହିଁ, ଯାଇପାରୁନୁ, ଝାଡ଼ା ବି ପଇସାକୁ ଆଉ ରାହା ନାହିଁ। ଇଏ ବି ଯେଉଁ ଭଳିଆ ପାଣି ମାଡ଼ୁଛି, ଇଏ ବି ଆଉ ସମ୍ଭଳ ନାହିଁ, ଯଦି ବାଇଚାନ୍ସ ରହିବୁ ସେ ଛାତ ଉପରେ ଆମେ ଆଜ୍ଞା ରହିବୁ। ଗାଁର ବର୍ତ୍ତମାନ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ଅଛି, କିଛି ପହଞ୍ଚି ପାରିନାହାନ୍ତି, ଆପଣ କିଛି ଯୁବକ ଜଣେ ଅଛନ୍ତି, ତାଙ୍କଠୁ ମତାମତ ନେବା। କ'ଣ କହିବେ? ନାଇଁ, ଆମ ଗାଁ ତ ଏକ ପ୍ରକାର ଜଳବନ୍ଦୀ ଅଛି ଅବସ୍ଥାରେ, ବର୍ତ୍ତମାନ ଆମେ ଯିବା ଆସିବା ବହୁତ ହଇରାଣ, ରାତିରେ ଛାପ ବେଙ୍ଗ ଅଛି, ତାର ବହୁତ ପ୍ରକାର ହଇରାଣ ହେଇକି ଆମେ ମାନେ ଭୟରେ ଏକ ପ୍ରକାର ଅଛୁ। ଆଉ ଚାଷ ଜମି ବର୍ତ୍ତମାନ କେତେ ଚାଷ ଜମି ବର୍ତ୍ତମାନ ଏଠି? ଚାଷ ମ୍ୟାକ୍ସିମମ୍ ଗୋଟେ ହେକ୍ଟର ପ୍ରାୟ, ଏ ଟୋଟାଲ ଯେଉଁଟା 3 ଗହୀର ବୁଡ଼ିଛି ଏପଟେ କଣ୍ଟି କାଜ ପାଣି, ଏଇଠି ପୁରା ଟୋଟାଲ ଡେଲାଙ୍ଗ ଦେଇକି ଡାଇରେକ୍ଟ ନୁଣା ନଦୀରେ ପଡ଼ିବ ଯାଇକି ଏ ନଦୀ, ଏ ପାଣି ଆଉ ଏଠି କେଉଁଠି ନାହିଁ।
ସେଟା କହୁଥିଲେ କି ବର୍ତ୍ତମାନ ଏଠି ଏ ବାଲିଚର ବି ପ୍ରାୟ ହେଉ ଜମି ଗୁଡ଼ା ଏଠି ଏମିତି ସବୁ ହେଇକି ନଷ୍ଟ ହେଉଛି ଜମି ଆଉ ଖାଇବା ପିଇବାକୁ ହଇରାଣ ସରକାର କେହି ଆସିନାହାନ୍ତି ଏଠି ନା ଆମେ ଅପେକ୍ଷାରେ ଅଛୁ ଆଉ ସରକାରକୁ ଜଣାଉ ସରକାର ଆସିକି ଆମେ ଏଇ ଦୁର୍ଦ୍ଦଶାରେ ଅଛୁ ବୋଲି ଲୋକ ସରକାର ଦେଖନ୍ତୁ ତାଙ୍କ ନିଜେ ହୃଦୟ କରନ୍ତୁ ଯେ ବର୍ତ୍ତମାନ ଆମେ ଏଇଭଳିଆ ହଇରାଣ ହେଉଛୁ ବର୍ତ୍ତମାନ ଚାଷ ଜମି ଗଲାଣି ସବୁ ଖାଇବା ପିଇବାକୁ ଅସୁବିଧା ହଇରାଣ ହେଉଛନ୍ତି ଲୋକ ରାସନ ସବୁ କିଛି ନାହିଁ ଗୋରୁ ଖାଦ୍ୟ କିଛି ନାହିଁ ଗୋରୁ ଗାଈ ବି ଚରୁନାହାନ୍ତି ଆଉ ସବୁ ବୁଡ଼ିଗଲା ଜମି ଯାହା ସେ ମତାମତ ରଖୁଥିଲେ କି ବର୍ତ୍ତମାନ ଏଠି ବର୍ତ୍ତମାନ ଖାଇବାର ସମସ୍ୟା ଦେଖାଗଲାଣି କାହିଁକିନା ବର୍ତ୍ତମାନ ଏଠି ଗାଁରେ ଯେହେତୁ ଦୋକାନ ବଜାର ନାହିଁ କଣ୍ଟି ବଜାର ଉପରେ ଲୋକମାନେ ନିର୍ଭର କରନ୍ତି ସଫିସିଏଣ୍ଟ ଗ୍ରୋସରୀ ବର୍ତ୍ତମାନ ଲୋକଙ୍କ ପାଖରେ ନାହିଁ ଗାଈ ଗୋରୁ ବର୍ତ୍ତମାନ ଚରିବା ପାଇଁକି ବର୍ତ୍ତମାନ ଯେଉଁ ଚରାଭୂମି ବର୍ତ୍ତମାନ ସବୁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ଗାଈମାନଙ୍କ ଗାଈ ଗୋରୁଙ୍କ ପାଇଁ ଖାଦ୍ୟ କୌଣସି ନାହିଁ ଲୋକମାନଙ୍କ ପାଖରେ ଖାଦ୍ୟ ବି ନାହିଁ ପ୍ରଶାସନ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି ଲୋକମାନଙ୍କର ଦାବି ରହିଛି ଯଥାଶୀଘ୍ର ପ୍ରଶାସନ ଏ ଗାଁରେ ପହଞ୍ଚି ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁକି ଲୋକମାନଙ୍କର ଦାବି ରହିଛି ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା ଅର୍ଗସ୍ ନ୍ୟୁଜ୍